ମୋ ଭଳି କୋଉମାନେ ସକାଳୁ ପଖାଳ ଖାଉଛ ଟିକେ କମେଣ୍ଟ କରିଲ। ସକାଳୁ ଉଠିକି ବ୍ଲଗ ଦୋକାନରୁ ହିଁ ଷ୍ଟାର୍ଟ କରୁଛି। ଏପଟେ ବରା ଆଉ ଗୁଲୁଗୁଲା ଆଉ ଏପଟେ ଇଟିଲି ଉପମା ସବୁ ବାହାରି ଯାଇଛି। ଏପଟେ ବାପା ଆଳୁ ମସଲା ବନଉଛନ୍ତି ଚପ୍ ସିଙ୍ଗଡ଼ା ପାଇଁ, ଆଉ ବେପାର ବି ଷ୍ଟାର୍ଟ ହେଇଗଲାଣି। ଆମ ନନ୍ଦ ବାବୁ ବି ଖାଇସାରିଲେଣି। ତାପରେ ମୁଁ ଟିକେ ମିରରରେ ଷ୍ଟାଇଲ ମାରିଦେଲି। ଓହୋ, ବାପା ଚପ୍ ପାଇଁ ବେସନ ଗୋଳୁଛନ୍ତି। ଗରମ ଏମିତି ହଉଛି କହିହବନି। ସେମିତି ବସିଛି, ଭାବିଲି ଟିକେ ମିଠା ପ୍ୟାକେଟରେ ଭାଙ୍ଗିଦବା। ମିଠା ପ୍ୟାକେଟ ଭାଙ୍ଗିଦେଲି। ଏବେ ଘରକୁ ଯାଉଛି ଜଳଖିଆ ନେଇକି। ଘର ବାହାରେ ଆସିକି ଜଳଖିଆଟାକୁ ମାମାକୁ ଦେଇଦେଲି। ମତେ ତ ବହୁତ ଭୋକ ବି ଲାଗିଲାଣି। ତାପରେ ମୁହଁ ହାତ ଭଲସେ ଧୋଇକି ପଖାଳ ଭାତ ମାମା ଦେଲା। ଟାଇମ ଦେଖିପାରୁଥିବ, ଏତେ ସକାଳୁ ପଖାଳ ସହିତ ଆଳୁ ଚପ୍ ଆଣିଥିଲି ଦୋକାନରୁ, ମାମା ଚକଟି ଦେଲା। ଏପଟେ ମାମା ବଡ଼ିଚୁରା ବନଉଛି, ମୁଁ ଖାଇବି। ପଖାଳ ବଡ଼ିଚୁରା ଆଳୁ ଚପ୍ ଚକଟା ପୁରା ରେଡି। ପଖାଳ ସହିତ ବଡ଼ିଚୁରାକୁ ଆଳୁ ଚପ୍ ଚକଟା ଖାଇଦେଇ ପୁରା କେରକେରା। ଆମ ଗୁଲୁ ଆସି ଯାଇଥିଲା ସ୍କୁଲରୁ, ଆଉ ଦେଖ କଣ ଲେଖିଛି ସବୁ ଦେଖଉଛି। ଏବେ ଛେନା ଥିଲା ଘରେ, ଛେନା ନେଇକି ଦୋକାନ ଯିବି। ଆଉ ଏବେ ଦୋକାନ ଯାଉଛି, ଅଧା ବାଟରେ ଗାଡ଼ିରୁ ତେଲ ସରିଗଲା। ତେଲ ପକା ସିନ୍ ତ ଦେଖେଇ ପାରିବିନି। ଏବେ ଦୋକାନରେ ପହଞ୍ଚିକି ମିଠା ପାଇଁ ଯୋଉ ସବୁ ଶିରା ହୁଏ, ସେଇ ଶିରା ହବା ପାଇଁ ଚିନିକୁ ଭଲସେ ମେଲ୍ଟ କରୁଛି। ବାପା ଏପଟେ ଛେନାକୁ ଗୋଲ କରି ରସଗୋଲା ବନଉଛନ୍ତି। ଦେଖ ଏପଟେ ବି କିଛି ରସଗୋଲା ହବା ପାଇଁ ଅଛି। ତ ଠିକ ଅଛି, ବ୍ଲଗକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।